ଆସନ୍ତା ଫେବୃଆରୀ 10 ତାରିଖରୁ ପିଜି ପାର୍ଟ 1 କ୍ଲାସ୍ ଆରମ୍ଭ ହେବ ଏବଂ ପ୍ରି ଫାଇନାଲ ଇୟର ମଧ୍ୟ ଆସନ୍ତା ଫେବୃଆରୀ 10 ତାରିଖ ଠାରୁ ଆରମ୍ଭ ହେବ। ତେଣୁ ହଷ୍ଟେଲ ସବୁ 8 ତାରିଖ ଠାରୁ ଖୋଲାଯିବ ଏବଂ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ସେଇ ନିୟମ ପାଳନ କରି ଏ ସମସ୍ତ କ୍ଲାସ୍ ଚାଲିବ। ତାପରେ ୟୁଜି କୋର୍ସର ଥାର୍ଡ଼ ସେମିଷ୍ଟାର ଓ 4 ବର୍ଷ ୟୁଜି କୋର୍ସର ସେମିଷ୍ଟାର ପରୀକ୍ଷା 19 ଏପ୍ରିଲ 2001 ରୁ 30 ଏପ୍ରିଲ 2021 ମଧ୍ୟରେ ଅନୁଷ୍ଠିତ ହୋଇ 31 ମେ 2021 ସୁଦ୍ଧା ଫଳ ପ୍ରକାଶ ପାଇବ। ପିଜି ପ୍ରଥମ ସେମିଷ୍ଟାର 7 ଜୁନ୍ 2021 ଆରମ୍ଭ ହୋଇ 19 ଜୁନ୍ 2021 ମଧ୍ୟରେ ଅନୁଷ୍ଠିତ ହୋଇ 20 ଜୁଲାଇ 2021 ସୁଦ୍ଧା ଫଳ ପ୍ରକାଶ କରାଯିବ। ନାଇଁ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କ୍ଲାସ୍ କରାଯିବ। ଯେମିତି କିଛି ଦୂରତ୍ୱରେ ବସିବେ, ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବେ, ସେଇ ଅନୁସାରେ ସେଇ କଲେଜ ହୁଅନ୍ତୁ ୟୁନିଭର୍ସିଟି ହେଉ, ସେଇ ଅନୁସାରେ ସେମାନେ ତାଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କ୍ଲାସ୍ କରିବେ।